से माइकिनाटा किए मो ना डालेमा पानी रे पपली पहले इस्तेमाल करो फिर विश्वास करो सुर ताल बाल किछि नाही जाने तो पुराना किर्लोस्कर मेसिन तमें ना को 18 वर्ष झीट कम नुह जातेरा रु आउ कोन सोइबी बेडरूम रे ना खाली पार्टी रे नेले कोन हबो डालमा भाउज पुणी करिवो एक्सरसाइज बड़े तो प्रमोशन होती भाई मोए मोए डालमा डालमा भाउज टीना ए टीना अरे टीना कुआडे गलु बाबू आपण केते बेले आसिले बाबू अरे तू से गंधियाटा कुआडे गला हैं मु होची बाबू पदिया से गंधियार सान भाई पदिया भाईर 3 दिन है झाड़ा हो बाबू ताकू मेडिकल नहीं 6टा सालाइन देला पर भी उठी बसी पाइलानी बाबू डॉक्टर ओआरएस लिखिला 10टा ओआरएस पीला पर भी टिके उठिलानी बाबू तेणु ता जगह मु आसी रोसई करके दबा से मेगा सीरियल डायलॉग गुडा एठी मारनी एटा हला कॉमेडी वीडियो कट टू कट जीवा हैला जा पानी टिके नहीं कर से माइकिनाटा किए कॉमेडी वीडियो कहली बोली कि तू कौन स्लैंग लैंग्वेज यूज करिवो ये हला मो आई रो जा रो भाई भाई रो झियो झियो ससुर रो भाई बुझिलु ससुर रो भाई ता झियो ता झियो रो नातुन आ मोर हला नातुन आ ना होची डालमा तामान मु या ପାଇଁ भी रोसई करबी आ ये कौन बस स्टैंड जाई 5 टकिया मिल खाइबो आई मेडिकल पाखे जाई खाऊनी भारी दुखिनी दिए ता स्वामी तक छाड़ी दे जिबा काहे की मोर 3-3टा चुआई जाइचंदी मोर गामर कमी गला मो स्वामी मते छाड़ देला no से गोटे 18 वर्ष टोकी के रखी जी अच्छा कोनटा भूल कला की आ ढाबल टीवी चेंज करी गाणी के एलईडी लगेला आ कोन बंधिया पदिया हां से पदिया तो आइंस रोसे करी करी तो कथा बात सब आइंस हो गेलानी जाबे ते पानी नहीं गया जा से कि तू ठीक करछि सुन डालमा तू जम्मारू कान देना तो मुहरे हस देखा को मुझे एठिक आनी तते जदि मु डालमारू डार्लिंग डालमा न करी तू मत कह देखा तू स्वामी ते किमी दिन नब शुण तते मु जा कही तू ठीक से काम लगी पड़ जा लगी पड़ तू काम जा पानी रे पपली हाय हाय रे पपली पानी रे पपली हाय हाय रे पपली पानी रे पपली हाय हाय रे पपली ए गुंडा मिठा कथा कही मते फसई देला ला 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 की बड़ी ए गुंडा मिठा कथा कही मते फसई देला ला ला ला
200 କିନ୍ତୁ ଟିନା ମ୍ୟାଡ଼ାମର ଉପର ତଳ ଛୋଟ ବଡ଼ ସବୁ ନେଇଯାଇଥିଲି ସଫା କରିବା ପାଇଁ କିଏ ବି କ'ଣ ଶୁଭୁଛି କାଳ ବାବୁଙ୍କର ନୂଆ ନୂଆ ମାଲ ଏତେ ପ୍ରମୋସନ ହଉଛି ଭାଇ ତୁ କିଏ ଏ ଗୁଟୁ ଗାଖିଆ ଦାନ୍ତକୁ ଚୁଚୁନ୍ଦୁରିଆ ମୁହଁ କ'ଣ ବେଲ ବେଳଉଛୁ पहले इस्तेमाल करो फिर विश्वास करो ହେଇ ତୋର ତାଳ ବାଳ କିଛି ନାହିଁ କାଇଁ ସେ ଗୀତ ଗାଉଛୁ କହିଲୁ ନାଇଁ ମୁଁ ତମ କଥା ମାନିକି ବର୍ତ୍ତମାନ ଆଉ ଗୀତ ଗାଇଲିନି ଡାଇଲଗ କହିଲି ଇଏ ତମ ନାଁ କ'ଣ ମୁଁ ବାଳ ଅଜାଙ୍କ ନାତୁଣୀ ହେବି ମୋ ନାଁ ଡାଲେମା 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 ନା ସନ୍ତୁଳା ଇଏ ପୁଣି ଗୋଟା ନା କ'ଣ ହେଲା ମୁଁ ଏଇନେ ଓଡ଼ିଶାରେ ଭାଇରାଲ ମୋର 3ଟା ଛୁଆ ଅଛନ୍ତି ହେଲେ ମୋ ସ୍ୱାମୀ ଗୋଟା 18 ବର୍ଷର ଝିଅକୁ ଓହୋ ତମେ ସେଇ ଡାଲମା ଭାଉଜ କି ଅୟୋ ତମ ସ୍ୱାମୀର କ'ଣ ଆଖିଟା ଫାଟି ଯାଇଛି ଏଭଳିଆ ମାଲଟାକୁ ପୁରା ରିଜେକ୍ଟ କରିଦେଲା ମାନେଟା ମୁଁ କ'ଣ କହୁଥିଲି କି ତମର କେଉଁ ପ୍ରକାର ଡ୍ରେସ୍ ଦରକାର କହୁନା ମୁଁ ଆଣିକି ତମକୁ ଦେଇଦେବି ବିଶ୍ୱାସ କରିନି ଭୁବନେଶ୍ୱର ଅଧା ମାଇକିନାଙ୍କ ଡ୍ରେସ୍ ମୁଁ ସଫା କରୁଛି ତମ ଯଦି କହିବ 10-12 ମୁଁ 10-12 ହଳ ଡ୍ରେସ୍ ମୁଁ ତମକୁ ଆଣିକି ଦେବି ଯଦି କହିବ ମୁଁ ପିନ୍ଧେଇ ବି ଦେବି ଏଇ ଲୋ ଅଜା ଡାକିଲେନି ମୋ ଏକ୍ସରସାଇଜ ଟାଇମ୍ ହେଲାଣି ପରା ଏକ୍ସରସାଇଜ ଡାଲମା ଭାଉଜ ପୁଣି କରିବ ଏକ୍ସରସାଇଜ ଶାଢ଼ୀରେ ମୁଁ କିଛି ଜାଣିପାରୁନଥିଲି ନାତୁଣୀଟା ତ ମୋର ପୁରା ମହୁ ମୋ ନାତୁଣୀ ଜଣଟାକୁ କ'ଣ 40 ଧଇଲା କି ଏମିତି ପିଲାକୁ ହତାଦର ମୋଏ ମୋଏ ଆଉ କେମିତି କରିବି ଛିଡ଼ା ହେଇକିରି କଲି ଫାଡ଼ି ହେଲି ନଇଁଲି ଏବେ କ'ଣ ଶୋଇବି ଛାତ ଉପରେ କ'ଣ କିଏ ଶୁଏ ଲୋକ କ'ଣ କହିବେ
ସେ ସବୁ ବେଡରୁମରେ ନା। ବୁଝିଲୁ ପଦିଆଇ, ବୁଢ଼ାର ପ୍ରବଳ ନାଳାଂଶ ଅଛି, ନାତୁଣୀକି ବି ଛାଡୁନି। ଯାହା କଲା କଲା, ଆମକୁ ଟିକେ କରିବାକୁ ଚାନ୍ସ ଦିଅନ୍ତାନି। ଅଜା ଏଭଳିଆ ପରିଶ୍ରମ ମୁଁ କେବଳ ରାତି ବେଳା କରେ, ଦିନ ବେଳା ତ ତମ ଜ୍ୱାଇଁ କାମକୁ ପଳାନ୍ତି ନା। ପାଗିଲଟା ଆମ ସହରରେ ଏସବୁ ଦିନରେ କରନ୍ତି, ତୁ ଯଦି କହିବୁ ଆମେ ରାତିରେ ବି କରିବା। ଯେଟି ମୁଁ ଆଉ ସମ୍ଭାଳି ପାରୁନି ରେ। ସେପଟେ ଚିକେନ ଫିକେନ ବସିକି ପଡ଼ିଯାଉ, ମୁଁ ଆଗ ଜାମ୍ପିନି। ପାଣି ତ ସାବୁନ ଫଳି ଭଳିଆ ଖସଡ଼ି ଯାଉଛୁ, ଟିକେ ଧୈର୍ଯ୍ୟ ଧରେ। ସବର ଖାବର ମିଠା ଦେଖି ଚାଲେ। କଣ ଭୋକ ହେଲାଣି। କି କଥା, ଏତେ ପରିଶ୍ରମ କରୁଛୁ ଆଉ ଭୋକ ହବନି? ରହ ପଦିଆ, ପଦିଆ, ନାତୁଣୀକୁ ମୋର ଭୋକ ହେଲାଣି, ଗୋଟେ ବାନାନା ଜୁସ୍ ଆଣିଲୁ। ବାନାନା ଜୁସ୍ ନା ପାଟି ଖରାପ ସେଟା କରିଛି। ମୁଁ ତ ବାନାନା ଜୁସ୍ ନେଇକି ଦେବି, ଆଉ ତୁ ତ ବାନାନା କରିଦେବି। ଡୁଙ୍ଗୁଛି ମାନେ ଦେଖୁଛି। କାହାକୁ ଦେଖୁଛୁ? ତମକୁ। ତମେ ଥାଉ ତ ମୁଁ କଣ ସେ ବାଳ ଅଜାକୁ ଦେଖିବି? ତୁ ସେ ବାଳ ଅଜାକୁ କେମିତି ଜାଣିଲୁ? ମୁଁ ପା ତାଙ୍କ ଝିଅର ନଣନ୍ଦର, ତାଙ୍କ ଶାଶୁ, ତାଙ୍କ ପୁତୁରାର ପୁଅର ପୁଅ। ତାହେଲେ ତ ତୁ ମୋର ଦିଅର ହବୁ। ସେଠି ମଶା ଡାନ୍ସରେ ଛାଟି ପିଟି କାହିଁ ହଉଛୁ? ଭିତରକୁ ଆ। ଭାଉଜ, ଡାଲେମା ଭାଉଜ। ଡାଲେମା ଭାଉଜ, ତମେ ନା ବହୁତ ସୁନ୍ଦର। ହେଲେ କେମିତି? ଯାତ୍ରାରୁ ଆଉ। ଯାତ୍ରାରୁ? ମୁଁ ବାହାଘର ଆଗରୁ ଯାତ୍ରା ପାଟିରେ ଥିନି। ତାହେଲେ ତମ ଘଇତା? ତମ ସ୍ୱାମୀ ତମକୁ ଛାଡ଼ିଲେ କ'ଣ ପାଇଁ? କୋତରାରୁ ଆଉ। ତିନିଟା ଛୁଆ ହେଲା ପରେ ଗ୍ଲାମର କମିଗଲା। ସେ ଗୋଟେ 18 ବର୍ଷ ଟୁକିକି ରଖିଛି। ଭାଉଜ, ଗୋଟେ କଥା କହିବି, ତମେ ନା କୋଉ 18 ବର୍ଷ ଝିଅଠୁ କମ୍ ନୁହଁ। ପୁରା ଯାତ୍ରା ଆଉ। ଯାତ୍ରା ଡାଇଲଗ ମାରୁଛୁ ଆଉ। ଏଇ କଥା କହିବୁ ବୋଲି ସେତେବେଳୁ ମଶା ଡାନ୍ସରେ ଛାଟି ପିଟି ହଉଥିଲୁ। ଭାଉଜ, ତମକୁ କୋଉ କଥା ଶୁଣିବାକୁ ଭଲ ଲାଗେ? ମୋଏ ମୋଏ।
ଭାଉଜ ଡାଲେମା ଭାଉଜ ଫଳ ଆଉ ଜୁସ୍ ପୁଣି ସଜ ଆଗ ଟିକେ ପିଇ ଦିଅ ତାପରେ ଆଉଜ ଭାଉଜ ମୋ ଆଖିରୁ କାଢିଲେ କାକୁଡି ଅଜା ବୁଢ ଦବ ମତେ କାମୁଡି ସଡ଼ା ବୁଢ଼ାକୁ ମୁଁ କାମୁଡ଼ି ଦେଉନି କଣ ନାଇଁ ନାଇଁ ମାନେ କହିବା କଥା ହଉଛି ତମେ ଯଦି ଏ ଜୁସ୍ ନ ପିଇବ ସେ ସଡ଼ା ବୁଢ଼ା ପରା ମୋ ରକ୍ତ ପିଇଯିବ ହଉ ତାହେଲେ ତମେ ମତେ ପିଆଇ ଦିଅ ତୁ କେବେ ମୁଁ ଡାଲମା ଭାଉଜଙ୍କ ଦିଅର ସେଇଥିପାଇଁ କ'ଣ ବାଲକୁନି ଡେଇଁକି ଆସିଛୁ ପକେଇ ବୋଧେ ଗିଅର ଆଉ ଭାଉଜ ଖାଲି ପାଟିରେ ନେଲେ କ'ଣ ହବ ମାନେ ମାନେ ଖାଲି ଖାଇଲେ କ'ଣ ହବ ବେଶୀ ମୋଟା ହେଇଯିବନି ତମକୁ ମାଲିସ ଦରକାର ମତେ ତ ମୋ ସ୍ୱାମୀ ଛାଡିଦେଲା ଆଉ କିଏ ମାଲିସ କରିଦବ ମୁଁ ଏତେ କଷ୍ଟ କରି ପାଚିରି ଡେଇଁ ଖୁଟ ଚଢ଼ି ଏ ବାଲକୁନିରେ ପହଞ୍ଚିଛି ଖାଲି ତମରି ସେବା କରିବା ପାଇଁ ଭାଉଜ ଯାତେରା ଆଉ ଯଦି ଏତେ ଇଚ୍ଛା କରିଛ କର କ'ଣ ମାଲିସ ଚାଲି ଯିବା ବହୁ ଦୂରେ ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି ଲଲ୍ ଲଲ୍ ଲ ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି ଡାଲମା ଗୋଟିଏ ନୁହଁ କି ଦିଟା ନୁହଁ ତିନିଟା ଛୁଆ ନାଟିଆ ଜୋଇଁକୁ ମନା କଲୁନୁ ଯାତେରାରୁ ଆଉ ମୁଁ କ'ଣ କରିବି ଯେ ସିଏ ତ ଯାତେରା ଦେଖି ଯିବ ଯାତେରାରୁ ଆସିବ ଏକ୍ସରସାଇଜ କରିବ ତିନିଟା ଛୁଆ ଆଉ ମୁଁ କ'ଣ କରିବି ତୋ ଷ୍ଟାମିନାକୁ ମାନିବାକୁ ପଡ଼ିବ ଜାଣିବ ତ ପୁରୁଣା କିର୍ଲୋସ୍କର ମେସିନ୍ ଆଉ ତ ଆଇ ଯଦି ତୋ ଭଳିଆ ହେଇଥାନ୍ତା ତୁ ନା ବେଳେ ବେଳେ ତୋ ଆଇ ଭଳି ଦେଖାଯାଉଛୁ ଡାଲମା ଭାଉଜ ତମ ଜୁସ୍ ହତେ ନିଆଁ ଫୁଟା ରାତିରେ କି ଜୁସ୍ ପାଇଁ ଦେଖ ବାବୁ ତମେ କହିଥିଲ ଡାଲମା ଭାଉଜଙ୍କର ଖାଇବା ପିଇବାର ଦାୟିତ୍ୱ ହେଉଛି ମୋର ଏବେଠୁ କାଲି ସକାଳ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋର ବୁଝିଲୁ ଯାବେ ଠିକ୍ ଅଛି ତୋ ଆଈର ଆଖି ଯେମିତି ତୋ ଆଖି ଠିକ୍ ସେମିତି ତୋ ଆଈର ନାକ ଯେମିତି ତୋ ନାକ ବି ଠିକ୍ ସେମିତି ତୋ ଆଈର ଓଠ ଯେମିତି ତୋର ଓଠ ଜମା ବି ସେମିତି ନୁହଁ ତୋ ଓଠ
ଡାଲମା ଭାଉଜ ବ୍ରେକଫାଷ୍ଟ କ'ଣ ଖାଇବ? ପଦିଆ ବାବୁ ଆପଣ କହିଥିଲେ ସକାଳ ପର୍ଯ୍ୟନ୍ତ, ସକାଳ ପରେ କ'ଣ ଖାଇବେ ପଚାରିବିନି? ପଚାରେ ପଚାରେ ଖାଲି ପଚାରେ ନା। ବ୍ରେକଫାଷ୍ଟ କରିକି ଆଣି ଏବେ ଦେଇଦେବି ଦେଇଦେବି। ଭାଉଜ କ'ଣ ଖାଇବ କହିଲ? ତତେ ଖାଇବ ତତେ ଖାଇବ। ଚଳିବ ଚଳିବ, ଆମେ ଏଇଠି ଖିଆଖି ହବୁ, ହେଲେ ତମେ ରହିଲେ ଭଲ ଲାଗୁନି। ଗେଷ୍ଟ ଆଉଟ୍। ପଦିଆ ମୋଏ ମୋଏ ଡାଲେମା ଭାଉଜ